ଇଏ ହେଉଛି ଅର୍ଜୁନ, ଯିଏ ଏ ସହରର ସବୁଠୁ ବଡ଼ କମ୍ପାନୀର ମାଲିକ। ଆଉ ଇଏ ହେଉଛି ଆଦିତ୍ୟ, ତାର ଗୋଟିଏ ବୋଲି ପୁଅ। ମୀରା, ଯିଏ ଅର୍ଜୁନର ସ୍ତ୍ରୀ ଆଉ ଆଦିତ୍ୟର ମା, ଯିଏକି ଏ ଦୁନିଆରୁ ଛାଡ଼ି ଆରପାରିକୁ ଚାଲିଯାଇଛି। ତମେ ସିନା ଚାଲିଗଲ, ହେଲେ ତମ ସ୍ମୃତି ଆଜି ପର୍ଯ୍ୟନ୍ତ ବି ଯାଇନି। ବାପା, ବାପା, ମାମାଙ୍କ କଥା ମୋର ବହୁତ ମନେ ଅଛି। ମାମା କେବେ ଆସିବେ? ମାମା, ମାମା ତାର ମାନଙ୍କ ପାଖକୁ ପଳେଇଛନ୍ତି ବେଟା। ଏକ୍ସକ୍ୟୁଜ୍ ମି, ଆକ୍ଚୁଆଲି ଦୁଇଟା ତରଭୁଜର ଦାମ କେତେ ଟଙ୍କା? ମୀରା। ଆପଣ ମତେ ଜାଣିଛନ୍ତି? ନାଇଁ, କିନ୍ତୁ ତମେ ପୁରା ମାମା। ବେଟା, ମୁଁ ତମ ମାମା ନୁହଁ। ମାମା, ମାମା। କିନ୍ତୁ ତମେ ତା ଭଳି ଦେଖାଅ, ବିଲକୁଲ ତା ଭଳି। ଏକ୍ସକ୍ୟୁଜ ମି ମିଷ୍ଟର, ମୁଁ ଆଦିତ୍ୟଙ୍କର ନୂଆ ନାନୀ। ଆଜିଠାରୁ ଆଦିତ୍ୟଙ୍କର ସବୁ ଛୋଟ ବଡ଼ କଥା ମୁଁ ବୁଝିବି। କୁନି ମାମା, ଆଗକୁ ମୋ ଭଉଣୀର ବାହାଘର, ଚାଲ ନା ଆମେ ସପିଂ ପାଇଁ ଯିବା। ସପିଂ ପାଇଁ? ହଁ, ଚାଲୁନ ଯିବା। ହଉ, ତମେ ଜଣେ ରେଡି ହେଇଯାଅ, ମୁଁ କାରଟା ନେଇକି ଆସୁଛି, ହେଲା? ନାଇଁ, ମୁଁ କାରରେ ଯାଇପାରିବିନି। ମୋର କାରରେ ବାନ୍ତି ହୁଏ ଆଉ ମୁଣ୍ଡ ବି ବୁଲାଏ। ଆମେ ବାଇକରେ ଗଲେ ହବନି? ଓ, ତମେ ଏଇଠି ଥାଅ, ମୁଁ କାରଟା ବାହାର କରି ଆଣେ, ଆଁ? କାର? ନା, ମୁଁ କାରରେ ଯାଇପାରିବିନି। ତମେ ବାଇକ୍ ବାହାର କର। ତମେ କଣ ଜାଣିନ, କାରରେ ବସିଲେ ମୋ ମୁଣ୍ଡ ବୁଲାଏ ଆଉ ମୋର ବାନ୍ତି ବି ହୁଏ। ହଉ, ଠିକ ଅଛି, ମୁଁ ବାଇକ୍ ବାହାର କରେ, ଆଁ? ମଲକୁ ଯିବା। ଆଚ୍ଛା ହଉ, ଆମେ କୋଉ ସପିଂ ମଲ୍ ଯିବା? ଆଚ୍ଛା ଆଦିତ୍ୟ, ତମର ଫେଭରେଟ ଗେମ୍ କଣ? ମତେ ବାପାଙ୍କ ସହ ଖେଳିବାକୁ ଭଲ ଲାଗେ। ହେଲେ ଡାଡି ତ ସବୁବେଳେ ଫ୍ରି ନଥିବେ। ତମେ କଣ ସବୁବେଳେ ଖେଳିପାରିବ? ଯେତେବେଳେ ସେ ଫ୍ରି ଥିବେ, ତମେ ସେତେବେଳେ ଖେଳିବ। ଡାଡିଙ୍କୁ ଜମା ଡିଷ୍ଟର୍ବ କରିବନି। ଯାହା କରୁଛୁ କର, ଡାଡିଙ୍କ ସାଙ୍ଗରେ ଏବେ ଖେଳିବୁନି। ସେ ବିଜି ଥିବେ, ଫ୍ରି ହେଲେ ଖେଳିବୁ। ଯାହା ସବୁ ହାବିଟ୍ ନେନାଙ୍କ ପାଖରେ ଅଛି, ସେ ସବୁ ତ ମୀରା ପାଖରେ ଥିଲା। ତା ଛଡ଼ା ମୋ ମୀରାଙ୍କ ବଡି ଆକ୍ସିଡେଣ୍ଟ ତ ମିଳିନଥିଲା। ଏ ଆଉ ମୋ ମୀରା ନୁହେଁ ତ?